ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନଙ୍କୁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜିର ଏହି ଭିଡ଼ିଓଟି ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କିଛି ଅଣ ଡ୍ରାଇଭର, ଯେଉଁମାନେ କି ଡ୍ରାଇଭର ନୁହନ୍ତି, ଯେଉଁମାନେ କି ଡ୍ରାଇଭରର କଷ୍ଟ ଜାଣିନାହାନ୍ତି, ଯେଉଁମାନେ କି ଡ୍ରାଇଭର ବର୍ତ୍ତମାନ ଡ୍ରାଇଭରି କରି ନିଜ ପେଟ ପାଟଣା ପୋଷୁନାହାନ୍ତି, ସେମିତି କିଛି ଭାଇମାନେ ମନ ଇଚ୍ଛା, ବର୍ତ୍ତମାନ ତ ସଂଗଠନ ମନ ଇଚ୍ଛା ଗଢ଼ି ହେଉଛି। କିଛି ଭାଇମାନେ, ମୋ ପାଖକୁ ଗୋଟେ ଲେଟର୍ ଆସିଥିଲା, ମାନେ ଯେଉଁଟାକି ଆମେ ବର୍ତ୍ତମାନ ଡ୍ରାଇଭର ସମାଜ ନ୍ୟାୟ ପାଇବା ପାଇଁ ରାଜ୍ୟପାଳଙ୍କଠୁ ନେଇକି ପଞ୍ଚାୟତର ସରପଞ୍ଚ ପର୍ଯ୍ୟନ୍ତ ବା ନିଜ ଗାଁର ଏସ୍ଏଚ୍ଜି ଗ୍ରୁପ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଟର୍ ଦେଇ ଆସୁଛି ଯେ ଆମେ ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଆସନ୍ତା ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲେଇବୁ ଡ୍ରାଇଭର ସମାଜ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, କିଛି ଅଣ ଡ୍ରାଇଭର, ଯେଉଁମାନେ କି ଡ୍ରାଇଭରର ସମସ୍ୟାର ସମାଧାନ ନହେଲେ ଯାହାକୁ ଫାଇଦା, ସେମାନେ କ'ଣ କରୁଛନ୍ତି? ସରକାରଙ୍କଠୁ କିଛି କିଛି ପଇସା ନିଶ୍ଚୟ ପାଇଛନ୍ତି, ନହେଲେ କେବେ କୌଣସି ଡ୍ରାଇଭର ଡ୍ରାଇଭରର ବିରୁଦ୍ଧରେ ବାହାରନ୍ତାନି। କାରଣ ମୁଁ ଗୋଟେ ଲେଟର ଦେଖିଲି, ବହୁତ ଦୁଃଖ ଲାଗିଲା। ଆମକୁ ବର୍ତ୍ତମାନ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି, ଜନସାଧାରଣ ମଧ୍ୟ ଆମକୁ ଆଶୀର୍ବାଦ କରୁଛନ୍ତି ଯେ ଆପଣମାନେ ସକ୍ସେସ୍ ହୁଅନ୍ତୁ। ପୋଲିସ ପ୍ରଶାସନଠୁ ନେଇକି ସମସ୍ତେ କହୁଛନ୍ତି, ନା, ଡ୍ରାଇଭର ଭାଇମାନେ ଯେଉଁ ମାଙ୍ଗ କରିଛନ୍ତି, ଯେଉଁ ଦାବି ରଖିଛନ୍ତି, ସେଗୁଡ଼ାକ ନିରାଟ ସତ୍ୟ କଥା ଏବଂ ନିହାତି ହେବା ଦରକାର। ତ ଆମକୁ ପବ୍ଲିକ ଏବଂ ପ୍ରଶାସନ ସମସ୍ତଙ୍କର ସହଯୋଗ ଅଛି। କିନ୍ତୁ ତଥାପି କିଛି ଡ୍ରାଇଭର ଅଛନ୍ତି, ଯେଉଁମାନେ କି ଡ୍ରାଇଭର ନାଁରେ କଳଙ୍କ। ସେମାନେ ମାନେ କ'ଣ କରିଛନ୍ତି ନା, ଆମେ ଯେମିତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଲେଟର ଦେଇଛେ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ, କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ବର୍ତ୍ତମାନ ଗୋଟେ ଲେଟର ଦେଉଛନ୍ତି ପ୍ରତ୍ୟେକ କଲେକ୍ଟରଙ୍କୁ ଯେ ଆସନ୍ତା ଆମେ ଡ୍ରାଇଭର ସଂଗଠନ ଆଉ ଆସନ୍ତା ମାର୍ଚ୍ଚ 15 ତାରିଖ ହେବାକୁ ଥିବା ଆନ୍ଦୋଳନରେ ଆମେ ସାମିଲ ହଉନୁ। ଦୁଃଖ ନାହିଁ ଭାଇ, ଆପଣ ସାମିଲ ହୁଅନ୍ତୁନି, କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଷ୍ଟ୍ରାଇକ୍ ଡାକା ହେଇଛି, ଆପଣମାନେ ବି ତ ଗାଡ଼ି ବନ୍ଦ କରିକି ରହିବେ ନା। କିନ୍ତୁ ସେ ଭାଇମାନଙ୍କର ଇଚ୍ଛା କ'ଣ ନା, ଆମେ ଯେଉଁ ଗାଡ଼ି ବନ୍ଦ କରିକି ରହିବୁ, ଗୋଟେ ଦିନ ପାଇଁ ହେଲେ ମଧ୍ୟ ଯଦି ଗାଡ଼ି ବନ୍ଦ କଲୁ, ଆମେ ଯେଉଁ ଗାଡ଼ି ଛାଡ଼ିଦେବୁ, ଗୋଟେ ଦିନର ଯେଉଁ ଆମର ଲସ୍ ହେବ ଦରମା, ସେଇ ପଇସାଟା ଦବ କିଏ? ମହାସଂଘ ଦବ କି? ତାଙ୍କ ପ୍ରଶ୍ନ ହେଉଛି ଏଇଆ। ମୁଁ ସେଇ ଭାଇମାନଙ୍କୁ ପଚାରୁଛି, ହେ ଅଣ ଡ୍ରାଇଭର ଭାଇମାନେ, ତମେ ଯଦି ପାରିଲନି ଡ୍ରାଇଭର ସମାଜର ସାଥ ଦେଇ, ଆମର ଦୁଃଖ ନାହିଁ। ଡ୍ରାଇଭର ସମାଜକୁ ମାନେ ବିରୋଧ କରନି ଭାଇ। ଡ୍ରାଇଭର ଯେତେବେଳେ ନିଜ ହକ୍ ପାଇଁ ଲଢୁଛି, ତାକୁ ବିରୋଧ କ'ଣ ପାଇଁ କରୁଛ? ତମେ ଗୋଟେ ଡ୍ରାଇଭର ବୋଲି ବୋଲଉଛ ଆଉ ଡ୍ରାଇଭର ସମାଜକୁ ମାନେ ତଳକୁ ଟାଣୁଛ। ତମର ଉଦ୍ଦେଶ୍ୟ କ'ଣ ତାହେଲେ? ଯେଉଁ ସଂଗଠନ ଆପଣମାନେ ଗଢ଼ିଥିଲେ, ସେ ସଂଗଠନର କ'ଣ ଉଦ୍ଦେଶ୍ୟ ଥିଲା? କେବଳ ପଇସା ଦିଆ ନିଆ ହବ, ଡ୍ରାଇଭର ଭାଇମାନେ ପଇସା ଦଉଥିବେ ଆଉ ଆପଣମାନେ ଖାଉଥିବେ? ସରକାର ସହିତ ଲଢ଼ିବାର ଆପଣଙ୍କର ମାନେ କର୍ତ୍ତବ୍ୟ ନୁହଁ। ଗୋଟେ ଜିନିଷ ମୁଁ କହି ରଖିବି, ଯୋଉ ଭାଇମାନେ କହୁଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଦବ କି, ଆମେ ଯୋଉ ଗୋଟେ ଦିନ ଷ୍ଟ୍ରାଇକ୍ କରିବୁ, ଗୋଟେ ଦିନ ଆମେ ବନ୍ଦ ରହିଯିବୁ ବା 5 ଦିନ ବନ୍ଦ ରହିଯିବୁ, ସେ ବନ୍ଦର ପଇସାଟା ଓଡ଼ିଶା ଡ୍ରାଇଭର ମହାସଂଘ ଦବ କି? ସେ ଭାଇମାନଙ୍କୁ ମୁଁ କହୁଛି, କୋଉ ଚେକ୍ ନମ୍ବର ଦେଲେ ଆପଣମାନେ ପଇସାଟା ପାଇପାରିବେ ବତଉଛି। ଯେ ଭାଇମାନେ, ଆଜି ଡ୍ରାଇଭର ମହାସଂଘ ବା ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ତରଫରୁ ଡାକରା ଦିଆଗଲା ଯେ ଆମେ ଷ୍ଟେରିଂ ଛାଡ଼ିବୁ, ରାଜରାସ୍ତାରେ ବସିବୁ, ଧର୍ମଘଟ କରିବୁ, କୌଣସି ଗାଡ଼ିକୁ ଚାଲିବାକୁ ଦେବୁନି। ଏଇଟା ଆପଣମାନଙ୍କୁ କଡ଼ା ହେଇଯାଇଛି। ଏଇଟା ଆପଣମାନଙ୍କୁ ବହୁତ ଦୁଃଖ ଦେଇଦେଇଛି, କାରଣ ଆପଣମାନେ ଆପଣଙ୍କର ସ୍ୱାର୍ଥ ପାଇଁ ହିଁ କାର୍ଯ୍ୟ କରୁଛନ୍ତି ବୋଲିକି। ଯୋଉ ଆପଣମାନେ କହୁଛନ୍ତି ଯେ ଆମକୁ ଗୋଟେ ଆମର ପଇସା ଦବ କି, ତାର ଉତ୍ତର ରଖୁଛି ମୁଁ। ଆଜି ଯଦି ଡ୍ରାଇଭର ସମାଜ ଡାକରା ଦେଇଛି, ଆପଣମାନଙ୍କୁ ବାଧୁଛି ଯଦି, ବିଗତ ଦିନରୁ ବହୁତ ଷ୍ଟ୍ରାଇକ୍ ଆମେ ଦେଖିଛେ ଆଉ ଷ୍ଟ୍ରାଇକ୍ରେ ଆମେ ହିଁ ଫସୁଛେ, ଡ୍ରାଇଭର ହିଁ ଫସୁଛି। ଯଦି ଆଜି ଅନ୍ୟ କୌଣସି ରାଜନୈତିକ ଦଳ ଦେଇଥାନ୍ତା ଆନ୍ଦୋଳନ କରିବାର ଚେତାବନୀ ବା ଷ୍ଟ୍ରାଇକ୍ କରିବାର ଚେତାବନୀ, ଆପଣମାନେ ବର୍ତ୍ତମାନ କ'ଣ ବିରୋଧ କରିଥାନ୍ତେ? ଯଦି କରିଥାନ୍ତେ, ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟ୍ରାଇକ୍ ହେଲାଣି ଓଡ଼ିଶାରେ, ସବୁଥିରେ ଘାଣ୍ଟି ହେଉଛି ଡ୍ରାଇଭର, ଅଟକଉଛନ୍ତି ଡ୍ରାଇଭରକୁ। ଡ୍ରାଇଭର ଖାଇଥାଉ ନ ଖାଇଥାଉ, ଡ୍ରାଇଭର ଭୋକରେ ଥାଉ, ମରିଥାଉ, ଜିଇଁଥାଉ, କିନ୍ତୁ ସେମାନେ ଅଟକେଇବେ, ତାଙ୍କର ଦାବି ପୂରଣ କରିବେ। ଆଜି ପର୍ଯ୍ୟନ୍ତ ବହୁତ ଏମିତି ଦିନ ମୁଁ ଦେଖିଛି, ଯୋଉଥିରେ କି ଗାଡ଼ି ଚଳାଚଳ ବନ୍ଦ ରୁହେ, ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍ ପାଳନ, ବନ୍ଦ ପାଳନ କରାଯାଏ। ଆମେ ତ କେବଳ ଗାଡ଼ି ବନ୍ଦ କରୁଛେ, ଦୋକାନ ବଜାର, ସ୍କୁଲ କଲେଜ ସବୁ କିଛି ବନ୍ଦ କରିଦିଅନ୍ତି ଲୋକ। ଆପଣମାନେ ଯଦି ଏତେ ସମାଜ ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ କେମିତି କହିପାରୁନା ପାରନ୍ତିନି ଯେ ଆମେ ଷ୍ଟ୍ରାଇକ୍କୁ ବିରୋଧ କରିବୁ? ଧରନ୍ତୁ ଆଜି ବିଜେଡି, ବିଜେପି, କଂଗ୍ରେସ, ଯେଉଁ ଆମର ରାଜନୈତିକ ଦଳ ମାନେ ଯଦି ଷ୍ଟ୍ରାଇକ୍ କରିଥାନ୍ତେ, ଏମାନଙ୍କର ମୁହଁରୁ କ'ଣ ଏଇ କଥା ବାହାରିଥାନ୍ତା, ଆମେ ଏ ଷ୍ଟ୍ରାଇକ୍କୁ ମାନିବୁନି ବୋଲିକି? ଏମାନେ ଡ୍ରାଇଭର ନୁହନ୍ତି ଭାଇ, ଏମାନେ ହେଉଛି ଅଣ ଡ୍ରାଇଭର। ଏମାନେ ସରକାରଙ୍କଠୁ କିଛି କିଛି ପଇସା ପାଇଛନ୍ତି। ବର୍ତ୍ତମାନ ଡ୍ରାଇଭର ସମାଜର ଲଢ଼େଇ ଯେତେବେଳେ ଚାଲିଛି, ଆକୁ ବିରୋଧ କରିବା ପାଇଁ ଏମାନେ ପଇସା ନେଇଛନ୍ତି, ନହେଲେ ଏମାନେ ବିରୋଧ କରନ୍ତେନି। ଆରେ, ଯୋଉ ଡ୍ରାଇଭର ଭାଇ କହୁଛ ବା ଯୋଉ ଅଣ ଡ୍ରାଇଭର କହୁଛ ତମେ ଯେ ଡ୍ରାଇଭର ଆମେ ଆମ ପରିବାର କେମିତି ଚଳେଇବୁ ତମ ଷ୍ଟ୍ରାଇକରେ ସାମିଲ ହେଲେ, ଠିକ ଅଛି ଭାଇ, ତମ କଥା ମାନିନେଲି। ଅଜୁ ଭାଇ, ଯେତେବେଳେ କରୋନା ହେଇଥିଲା, କରୋନାରେ ଯୋଉ ଆପଣମାନେ 2 ମାସ ପର୍ଯ୍ୟନ୍ତ ବସି ରହିଲେ, ସେତେବେଳେ ଆପଣଙ୍କ ପରିବାର କୋଉଠୁ ଚଳିଲା ଭାଇ? ସେତେବେଳେ ତ କାହିଁ କେହି ପଚାରିଲନି। ସେତେବେଳେ ତ କାହିଁ କେହି ଆବାଜ ଉଠେଇଲନି ଯେ ସରକାର, ଆମର ଆମେ ବସି ରହିଲୁ 2 ମାସ ପର୍ଯ୍ୟନ୍ତ କରୋନାରେ, ଆମକୁ କିଛି ସହଯୋଗ କର, ଆମକୁ କିଛି ସାହାଯ୍ୟ କର, ଆମକୁ କରୋନା ଯୋଦ୍ଧାର ସମ୍ମାନ ଦିଅ। କୋଉଠି ଶୋଇଥିଲ ସେତେବେଳେ ଭାଇ? ଆଜି ବାହାରି, ଆଜି ଡ୍ରାଇଭର ଯେତେବେଳେ ଡ୍ରାଇଭରର ହକ୍ ପାଇଁ ଆବାଜ ଉଠାଉଛି, ସେତେବେଳେ ଆସିଛ ତମେ ତା ଗୋଡ଼ ଟାଣିବା ପାଇଁ। ବନ୍ଦ କର ଭାଇ। ଯେତେ ଦିନ ଡ୍ରାଇଭରକୁ ଲୁଟିଲ ଲୁଟିଲ, ଯେତେ ଦିନ ଡ୍ରାଇଭରକୁ ଭୁଆଁ ବୁଲେଇଲ ବୁଲେଇଲ, ବର୍ତ୍ତମାନ କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇ ନିଷ୍ପତ୍ତି ନେଇ ସାରିଛନ୍ତି, ଏ ଆନ୍ଦୋଳନ ହବ, ଅଲବତ ହବ। ଆଉ ସରକାର ଡ୍ରାଇଭରଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ହବ। ମୁଁ ଆପଣମାନଙ୍କୁ ନିହାତି ସମ୍ମାନ ଦେଉଛି ଭାଇ। ଆପଣମାନଙ୍କର କଥା ବି ଠିକ୍ ଯେ ଡ୍ରାଇଭରଟେ ଗୋଟେ ଦିନ ଯଦି ବନ୍ଦ ରହିଯିବ, ସେ ଖାଇବ କ'ଣ, ତା ପରିବାର ଖାଇବେ କ'ଣ? ଆପଣ ସେତେବେଳେ କୋଉଠି ଶୋଇ ପଡ଼ିଥିଲେ, ଯେତେବେଳେ କି କରୋନାରେ ଡ୍ରାଇଭର 2 ମାସ ବସି ରହିଲା? ତା ପାଇଁ କେବେ ଆବାଜ ଉଠେଇଛନ୍ତି କି? ପ୍ରମାଣ ଦେବେ କି ଭାଇ? ଜନସାଧାରଣ ସାଥ ଦେଲେ, ପ୍ରଶାସନ ସାଥ ଦେଲା, ସମସ୍ତେ ସାଥ ଦେଲେ। ଡ୍ରାଇଭର ହେଇକି ଡ୍ରାଇଭରର ଗୋଡ଼ ଟାଣିବାଟା କେତେ ଦୂର ଠିକ୍, ଏଇଟା ପ୍ରତ୍ୟେକ ଡ୍ରାଇଭର ଭାଇ ହିଁ ଆପଣଙ୍କୁ ଜବାବ ଦେବେ। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇ ସ୍ପଷ୍ଟ ଜାଣିଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ ପାଇଁ ଏ ନିଷ୍ପତ୍ତି ନେଇଛି, ଡ୍ରାଇଭର ଏକତା ମହାମଞ୍ଚ କ'ଣ ପାଇଁ ଏ ନିଷ୍ପତ୍ତି ନେଇଛି। ଆଉ ଆପଣମାନେ ଯେଉଁ ଭୋକୁଛନ୍ତି ପଛରେ, ଆମେ ମାନିବୁନି, ଆମେ ନେଇକି ଲେଟର ଦେଇ ଦେଉଛ ଜିଲ୍ଲାପାଳଙ୍କୁ ଯେ ଆମେ ଆଜ୍ଞା ଏ ଷ୍ଟ୍ରାଇକରେ ସାମିଲ ନୁହଁ, ଆମେ ଗାଡ଼ି ଚଲେଇବୁ, ତମକୁ ଲାଜ ଲାଗିବା କଥା ହୋ। ଯଦି ସେମିତି କରନ୍ତ, ନିହାତି ଆମେ ତାକୁ ବି ସ୍ୱାଗତ କରିବୁ। ଆଜି ଯେମିତି କହୁଛ ଡ୍ରାଇଭର ଆଜି ଗୋଟେ ଦିନ ବନ୍ଦ ରହିଲେ ତା ପରିବାର କେମିତି ଚଳିବ, କାଲି ଯେତେବେଳେ କୌଣସି ରାଜନୈତିକ ପାର୍ଟି ଷ୍ଟ୍ରାଇକ୍ କରିବ, ଆବାଜ ଉଠିବ କି ଆପଣମାନଙ୍କର? ନୁହଁ। ଆପଣମାନେ କିଛି ପଇସା ନେଇଛନ୍ତି, ସରକାରଙ୍କ ସପକ୍ଷରେ କହିବେ, ଡ୍ରାଇଭରଙ୍କ ବିରୁଦ୍ଧରେ କହିବେ, ମହାସଂଘ ମାନେ ଡ୍ରାଇଭର ଭାଇମାନଙ୍କୁ ଭକୁଆ ବନେଇବେ। କିଛି ପଇସା ନେଇଛନ୍ତି, ଆମେ ଜାଣିଛୁ। କିନ୍ତୁ ଏମିତି କରନ୍ତୁନି ଆଜ୍ଞା। ଧର୍ମ ସହିବନି, ଧର୍ମ ସହିବନି। ଡ୍ରାଇଭର ଭାଇମାନଙ୍କର ଲୁହ ଲହୁର ନିଶ୍ୱାସ ଆପଣଙ୍କ ପରିବାର ଉପରେ ପଡ଼ିବ। ତେଣୁକରି ଯଦି ଆପଣଙ୍କୁ ପସନ୍ଦ ଲାଗିଲାନି ଡ୍ରାଇଭର ମହାସଂଘର ବା ଏ ଏକତା ମହାମଞ୍ଚର ଆନ୍ଦୋଳନ, ଆପଣ ସାଥ ଦେଇ ନ ପାରନ୍ତି, ସେଥିରେ ଆମର ଦୁଃଖ ନାହିଁ କିଛି। କିନ୍ତୁ ବିରୋଧ ବି ତ କରିବା କଥା ନୁହଁ ନା। ଆପଣମାନେ କୋଉ ଉଦ୍ଦେଶ୍ୟରେ ବିରୋଧ କରୁଛନ୍ତି? ଆଉ ଯୋଉ ଭାଇମାନେ ବିରୋଧ କରୁଛନ୍ତି, ସେଇ ଭାଇମାନଙ୍କୁ ଚିହ୍ନନ୍ତୁ। ସେମାନେ ସତରେ ଡ୍ରାଇଭର ପାଇଁ ଲାଗୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ ଲାଗିକି ଆଜି ବିରୋଧ କରୁଛନ୍ତି, ଏଇ ଜିନିଷ ନିହାତି ସମସ୍ତେ ବୁଝିବା ଦରକାର। ଆଉ ମୁଁ କହିଦେଉଛି ସେ ଭାଇମାନଙ୍କୁ, ଯୋଉ ଭାଇମାନେ କି ନେଇକି ଜିଲ୍ଲାପାଳମାନଙ୍କୁ ଲେଟର ଦେଉଛନ୍ତି ଯେ ଆମେ ଷ୍ଟ୍ରାଇକରେ ସାମିଲ ହେବୁନି, ଆମେ ଏ ଆନ୍ଦୋଳନକୁ ମାନିବୁନି, ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ଡାକରା ଦେଇଛି, ଡ୍ରାଇଭର ଏକତା ମହାମଞ୍ଚ ଷ୍ଟ୍ରାଇକ୍ ଡାକରା ଦେଇଛି। ଯେକୌଣସି ଷ୍ଟ୍ରାଇକ୍ ହେଲେ ଗାଡ଼ି ମଟର ଚାଲେନି, ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। ନିଜେ ଡ୍ରାଇଭର ଲୋକ ଆମକୁ ଅଟକେଇକିରି ଦାବି ପୂରଣ କରନ୍ତି। ଏଥର ଆମେ ଆମକୁ ଅଟକେଇକିରି ଦାବି ପୂରଣ କରିବା ପାଇଁ ଚାହୁଁଛେ। ଆପଣଙ୍କର ଅସୁବିଧାଟା କ'ଣ ହେଉଛି? ଏଇଟା ନିଶ୍ଚୟ ସ୍ପଷ୍ଟ ଜଣାପଡ଼ୁଛି। ଆପଣମାନେ ନିଜ ସ୍ୱାର୍ଥ ପୂରଣ ହେଲାନି, ସେଇଥିପାଇଁ ଲାଗିଛନ୍ତି ପଛରେ। ଆଉ ଗୋଟେ ଜିନିଷ ବି କହିଦେଉଛି, ଆପଣ ଗୋଟେ ଅକାତ ଦେଖାନ୍ତୁ। ଆପଣଙ୍କର ଗୋଟେ ମିଟିଂ କରନ୍ତୁ ଗୋଟେ। ଆପଣଙ୍କର ଯେଉଁ କହୁଛନ୍ତି ଆମର ସଂଗଠନ ଅଛି, ଆପଣଙ୍କ ରାଜ୍ୟ ସ୍ତରର ଗୋଟେ ମିଟିଂ କରିକି ଦେଖାନ୍ତୁ ଆପଣଙ୍କ ପାଖରେ ଆକ୍ଚୁଆଲି ଡ୍ରାଇଭର ମାନେ କେତେ ଅଛନ୍ତି, ନା ଆପଣମାନେ ଫମ୍ପା ମାଠିଆ ଭଳିଆ ଭଁ ଭଁ ହେଉଛନ୍ତି। ସବୁ ଜିନିଷକୁ ଚିନ୍ତା କରନ୍ତୁ। ବର୍ତ୍ତମାନ ଡ୍ରାଇଭର ସମାଜ ବାହାରିଛି ନିଜ ହକ୍, ନିଜର ସମ୍ମାନ, ନିଜ ସୁରକ୍ଷାର ଲଢ଼େଇ ପାଇଁ। ତା ଗୋଡ଼ ଟାଣନ୍ତୁନି। ଯଦି ପାରୁଛନ୍ତି ସହଯୋଗ କରନ୍ତୁ। ଯଦି ସହଯୋଗ ମଧ୍ୟ କରିପାରୁନାହାନ୍ତି, ତାହେଲେ କମ୍ ସେ କମ୍ ସାଇଲେଣ୍ଟ ରୁହନ୍ତୁ। ଆଉ ଆପଣଙ୍କର ଯେଉଁ ପ୍ଲାନ୍ ଚଲେଇଛନ୍ତି, ସେ ପ୍ଲାନ୍ ମଧ୍ୟ କାର୍ଯ୍ୟକାରୀ ହେବନି। ଡ୍ରାଇଭର ନିଷ୍ପତ୍ତି ନେଇଛନ୍ତି ମାନେ ନେଇଛନ୍ତି। ଷ୍ଟ୍ରାଇକ୍ ହବ ମାନେ ହବ, ସରକାର ଦବ ମାନେ ଦବ। ବେଶୀ କହିଦେଇଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।